ଆଉ ମାତ୍ର ଗୋଟିଏ ଦିନ ଅର୍ଥାତ୍ ମାର୍ଚ୍ଚ 21 ତାରିଖରେ ଓଡ଼ିଶାରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ଟ୍ରାଫିକ୍ ପୋଲିସ ଏବଂ ଆର୍ଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଗାଡ଼ି ଚାଳକଙ୍କ ପାଇଁ 20ଟି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଯଦି ଆପଣମାନେ ଗାଡ଼ି ଚଲାଇବା ସମୟରେ ଏହି 20ଟି ନିୟମକୁ ଉଲ୍ଲଂଘନ କରନ୍ତି ତାହେଲେ ଆପଣମାନେ 10,000 ଟଙ୍କା ଫାଇନ୍ ଦେବା ସହିତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆପଣମାନେ 2 ଚକିଆ ଗାଡ଼ି ଚଲାଉଛନ୍ତି, 3 ଚକିଆ ଗାଡ଼ି ଚଲାଉଛନ୍ତି, 4 ଚକିଆ ଗାଡ଼ି ଚଲାଉଛନ୍ତି, 6 ଚକିଆ ଗାଡ଼ି ଚଲାଉଛନ୍ତି, 8 ଚକିଆ ଗାଡ଼ି ଚଲାଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତାକାଲି ଯେଉଁ ନିୟମ ଗୁଡ଼ିକ ଲାଗୁ କରାଯାଉଛି ସେ ନିୟମ ଗୁଡ଼ିକକୁ ବୁଝିବା ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କେଉଁ ନିୟମ ଉଲ୍ଲଂଘନ କଲେ ଆପଣମାନଙ୍କୁ କେତେ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ, ଓଡ଼ିଶା ସରକାରଙ୍କ ତରଫରୁ କେଉଁ କେଉଁ ନୂଆ ନିୟମ ଗୁଡ଼ିକ ଲାଗୁ କରାଯାଇଛି, ଯାହାର ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ ଏବଂ ଯେଉଁ ନୂଆ ଯୋଜନା ଗୁଡ଼ିକ ଆସିବ ଆପଣ ଆଗ ଜାଣିବାକୁ ପାଇବେ ଏହି ଚ୍ୟାନେଲ ମାଧ୍ୟମରୁ। ତା ସହିତ ଦେଶ ବିଦେଶର ସମସ୍ତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଫାଷ୍ଟ ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଜାଣିବାକୁ ପାଇବେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣମାନଙ୍କର କେତେ ଟଙ୍କା ଜରିମାନା ରହିଛି, ଯାହା ସମସ୍ତ ଗାଡ଼ି ପାଇଁ ଏହି ନିୟମ ଗୁଡ଼ିକ ଲାଗୁ କରାଯାଇଥାଏ। ପ୍ରଥମତଃ ବିନା ହେଲମେଟରେ ଆପଣମାନେ ଗାଡ଼ି ଚଲାଇଲେ 1,000 ଟଙ୍କା ଜରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରିଦିଆଯିବ। ଦ୍ୱିତୀୟତଃ ସିଟ୍ ବେଲ୍ଟ ନ ବାନ୍ଧି ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି ତାହେଲେ ଆପଣମାନେ ଜରିମାନା 1,000 ଟଙ୍କା ଦେବା ପାଇଁ ବାଧ୍ୟ ରହିଛି। ତୃତୀୟରେ ଡ୍ରାଇଭିଂ ସମୟରେ ମୋବାଇଲର ବ୍ୟବହାର ଯଦି ଆପଣମାନେ କରୁଛନ୍ତି ତାହେଲେ ଆପଣମାନେ ପ୍ରଥମ ଥର ପାଇଁ 5,000 ଟଙ୍କା ଜରିମାନା ଦେବେ। ଯଦି ଆପଣ ଦ୍ୱିତୀୟ ଥର ପାଇଁ ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଇବା ସମୟରେ ଧରା ପଡ଼ନ୍ତି ତାହେଲେ ଆପଣମାନେ 10,000 ଟଙ୍କା ଜରିମାନା ଦେବେ। ଚତୁର୍ଥରେ ଯଦି ଆପଣମାନେ ଟ୍ରାଫିକ୍ର ସିଗ୍ନାଲ ନିୟମ ଗୁଡ଼ିକକୁ ମାନୁନାହାନ୍ତି ତାହେଲେ ଆପଣମାନେ 5,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। ଟ୍ରାଫିକ୍ ସିଗ୍ନାଲରେ ଆମେ ବିଭିନ୍ନ କଲରର ଲାଇଟ୍ ଦେଖିବାକୁ ପାଇଥାଉ। ସେଇ ଲାଇଟ୍ର ନିୟମ ମଧ୍ୟ ଅଲଗା ଅଲଗା ରହିଛି, ଯେମିତିକି ଆପଣମାନଙ୍କର ଗ୍ରୀନ୍ ଲାଇଟ୍ ରହିଛି, ରେଡ୍ ଲାଇଟ୍ ରହିଛି, ୟେଲୋ ଲାଇଟ୍ ରହିଛି। ତ ଏହିସବୁ ନିୟମ ଗୁଡ଼ିକ ଯଦି ଆପଣମାନେ ବୁଝୁନାହାନ୍ତି, ଜାଣୁନାହାନ୍ତି, ସେ ନିୟମ ଗୁଡ଼ିକକୁ ଆପଣମାନେ ଉଲ୍ଲଂଘନ କରୁଛନ୍ତି ତାହେଲେ ଆପଣମାନେ 5,000 ଟଙ୍କା ଜରିମାନା ଦେବେ। ପଞ୍ଚମରେ ଯଦି ଆପଣମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ପ୍ରଥମ ଥର ଆପଣ ଯଦି ଧରା ପଡ଼ୁଛନ୍ତି ତାହେଲେ ଆପଣମାନେ 10,000 ଟଙ୍କା ଜରିମାନା ଦେବେ। ଦ୍ୱିତୀୟ ଥର ଯଦି ଆପଣ ମଦ ପିଇ ଗାଡ଼ି ଚଲାଇବା ସମୟରେ ଧରା ପଡ଼ୁଛନ୍ତି ତାହେଲେ ଆପଣମାନେ 15,000 ଟଙ୍କା ଜରିମାନା ଦେବା ସହ ଜେଲ୍ ଦଣ୍ଡ ମଧ୍ୟ ଆପଣମାନେ ଭୋଗି ପାରନ୍ତି। ତାପରେ ଆପଣମାନଙ୍କର ଷଷ୍ଠରେ କହିବାକୁ ଗଲେ ଆପଣମାନଙ୍କର ସ୍ପିଡ୍ ଯେତିକି ରହିଛି ନିୟମ, ସେଇ ନିୟମକୁ ଉଲ୍ଲଂଘନ କରି ଆପଣମାନେ ଅଧିକ ସ୍ପିଡରେ ଗାଡ଼ି ଚଲାଉଛନ୍ତି। କହିବାକୁ ଗଲେ ବିଭିନ୍ନ ଅଞ୍ଚଳ ଅନୁସାରେ ସ୍ପିଡର ଯେଉଁ ରହିଛି ଲିମିଟ୍ ତାହାକୁ ସ୍ଥିର କରାଯାଇଥାଏ। ଯଦି ଆପଣଙ୍କ ପାଖରେ 2 ଚକିଆ କିମ୍ବା 4 ଚକିଆ ଗାଡ଼ି ଅଛି, ଆପଣମାନେ ସ୍ପିଡର ନିୟମକୁ ଉଲ୍ଲଂଘନ କରୁଛନ୍ତି ତାହେଲେ ଆପଣମାନେ 2,000 ଟଙ୍କା ଜରିମାନା ଦେବେ। ଯଦି ଆପଣ ହେଭି ଗାଡ଼ି ଚଲାଉଛନ୍ତି, ସ୍ପିଡର ନିୟମକୁ ଆପଣମାନେ ଉଲ୍ଲଂଘନ କରୁଛନ୍ତି ତାହେଲେ ଆପଣମାନେ 4,000 ଟଙ୍କା ଜରିମାନା ଦେବେ।
7 ନମ୍ବରରେ ବିନା ଲାଇସେନ୍ସରେ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଆପଣ ଧରା ପଡ଼ନ୍ତି, ତାହେଲେ 5,000 ଟଙ୍କା ଆପଣ ଜରିମାନା ଦେବେ। 8 ନମ୍ବରରେ ବିନା ଇନ୍ସୁରାନ୍ସରେ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଧରା ପଡ଼ନ୍ତି, ତାହେଲେ ଆପଣମାନେ 2,000 ଟଙ୍କା ଜରିମାନା ଦେବେ। 9 ନମ୍ବରରେ ବିନା ରେଜିଷ୍ଟ୍ରେସନରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ପ୍ରଥମ ଥର ଧରା ପଡ଼ିଲେ ଆପଣମାନେ 5,000 ଟଙ୍କା ଜରିମାନା ଦେବେ। ଯଦି ଆପଣମାନେ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଲାଉଛନ୍ତି, ଦ୍ୱିତୀୟ ଥର ଯଦି ଆପଣମାନେ ଧରା ପଡ଼ୁଛନ୍ତି, ତାହେଲେ ଆପଣମାନେ 10,000 ଟଙ୍କା ଜରିମାନା ଦେବେ। ଯଦି ଆପଣଙ୍କ ଗାଡ଼ିରେ POC ନଥିଲେ ଅର୍ଥାତ୍ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆପଣ ଗାଡ଼ି ଚଲାଉଛନ୍ତି, ଧରା ପଡ଼ୁଛନ୍ତି, ତାହେଲେ ଆପଣମାନେ 10,000 ଟଙ୍କା ଜରିମାନା ଦେବେ। 10 ନମ୍ବରରେ ଯଦି ଆପଣମାନେ 2 ଚକିଆ ଗାଡ଼ିରେ ଆପଣ 3 ଜଣ ଲୋକ ବସିଛନ୍ତି, ଧରା ପଡ଼ନ୍ତି, ସେ କ୍ଷେତ୍ରରେ ଆପଣମାନେ 1,000 ଟଙ୍କା ଜରିମାନା ଦେବେ। 11 ନମ୍ବରରେ ନାବାଳକମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଧରା ପଡ଼ିଲେ 25,000 ଟଙ୍କା ଜରିମାନା ଦେବେ। ତା ସହିତ ଗାଡ଼ି ମାଲିକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଯାନର ରେଜିଷ୍ଟ୍ରେସନକୁ ମଧ୍ୟ ସସ୍ପେଣ୍ଡ କରିଦିଆଯିବ। ତାପରେ ଯଦି ଆପଣମାନେ ଏମର୍ଜେନ୍ସି ଗାଡ଼ିକୁ ବାଟ ଛାଡ଼ୁନାହାନ୍ତି ଗାଡ଼ି ଚଲାଇବା ସମୟରେ, ଯେମିତିକି ଆପଣମାନଙ୍କର ଆମ୍ବୁଲାନ୍ସ ରହିଛି କି କୌଣସି ପୁଲିସ ଭ୍ୟାନ୍ ରହିଛି, ଆପଣମାନେ ବାଟ ଛାଡ଼ୁନାହାନ୍ତି, ତାହେଲେ ଆପଣମାନେ 10,000 ଟଙ୍କା ଜରିମାନା ଦେବେ। ଗାଡ଼ି ଚଲାଇବା ସମୟରେ ଆପଣମାନେ ଯେଉଁ ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ରହିଛି, ସେଥିପ୍ରତି ଆପଣମାନେ ବିଶେଷ ଧ୍ୟାନ ଦେବା ଦରକାର। ସେ ଗାଡ଼ି ଗୁଡ଼ିକକୁ ଆପଣମାନେ ବାଟ ଛାଡ଼ିବା ନିହାତି ଜରୁରୀ ରହିଛି। ଯଦି ଆପଣମାନେ ବାଟ ଛାଡ଼ିବେନି, ତାହେଲେ ଆପଣମାନେ 10,000 ଟଙ୍କା ଜରିମାନା ଦେବେ। ତାପରେ ଆପଣମାନେ ବିପଦଜନକ ଭାବରେ ଗାଡ଼ି ଚଲାଉଛନ୍ତି, ଧରା ପଡ଼ିଲେ, ତାହେଲେ ଆପଣମାନେ 5,000 ଟଙ୍କା ଜରିମାନା ଦେବେ। ବିପଦଜନକ ଭାବରେ ଗାଡ଼ି ଚଲାଇବା ଅର୍ଥ ହେଉଛି ଆପଣ ଗାଡ଼ିକୁ ଆପଣ ଜିଗଜାକ୍ ଭାବରେ ଗାଡ଼ି ଚଲାଇବେ, ଷ୍ଟଣ୍ଟ କରୁଛନ୍ତି ରାସ୍ତାରେ, ଯାହା ସର୍ବସାଧାରଣରେ ଇଏ ସବୁ ଜିନିଷ କରିବା ଆପଣମାନଙ୍କ ପାଇଁ ବିପଦ ନିଜର ବି ରହିଛି, ଲୋକମାନଙ୍କ ପ୍ରତି ମଧ୍ୟ ରହିଛି। ଏହା ପାଇଁ ଆପଣମାନଙ୍କୁ 5,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଏହା ସହିତ ଆହୁରି ମଧ୍ୟ ଅନେକ ନିୟମ ରହିଛି, ଯାହା ଆପଣଙ୍କୁ ମୁଁ ଥମ୍ବନେଲରେ 20ଟି ନିୟମ ନୂଆ କରି ଲାଗୁ କରାଯାଇଛି, ମୁଁ ଆପଣମାନଙ୍କୁ ଜଣେଇଥିଲି। ତାପରେ ଅଧିକ ଶବ୍ଦ କରୁଥିବା ସାଇଲେନ୍ସର ଯଦି ଆପଣମାନଙ୍କ ଗାଡ଼ିରେ ବ୍ୟବହାର କରିଛନ୍ତି, ସେଥିରୁ ଅଧିକ ଶବ୍ଦ ବାହାରୁଛି, ସେ କ୍ଷେତ୍ରରେ ଆପଣମାନେ 5,000 ଟଙ୍କା ଜରିମାନା ଦେବେ। ତାପରେ ଅନାବଶ୍ୟକ ହର୍ନ ବ୍ୟବହାର, ଆପଣମାନଙ୍କର ଆବଶ୍ୟକତା ନାହିଁ ହର୍ନରେ ଆପଣମାନେ ହର୍ନ ବ୍ୟବହାର କରୁଛନ୍ତି, ଯେମିତିକା ଆପଣମାନଙ୍କର ଡାକ୍ତରଖାନା ସ୍କୁଲ ପାଖରେ ଆପଣମାନେ ହର୍ନ ବଜାଉଛନ୍ତି, ତାହେଲେ ଆପଣମାନଙ୍କୁ 1,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ବାରମ୍ବାର ଜାଣିଶୁଣି ଡିଷ୍ଟର୍ବ କରୁଛନ୍ତି ଡାକ୍ତରଖାନା କି ସ୍କୁଲ ପିଲାମାନଙ୍କୁ, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ 1,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ତାପରେ ରାସ୍ତାରେ ଆପଣ ବାଇକ୍ ବା କାର ରେସିଂ କରୁଛନ୍ତି, ସର୍ବସାଧାରଣ ରାସ୍ତାରେ ଆପଣମାନେ କାର ବାଇକ୍ ରେସିଂ କରୁଛନ୍ତି, ସେ କ୍ଷେତ୍ରରେ ଆପଣମାନେ 5,000 ଟଙ୍କା ଜରିମାନା ଦେବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ କ୍ରିମିନାଲ କେସ୍ରେ ଲିଙ୍କ ରହିଛନ୍ତି, ଗାଡ଼ି ଚଲାଇବା ସମୟରେ ଧରା ପଡ଼ୁଛନ୍ତି, ତାହେଲେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସଟିକୁ ସବୁଦିନ ପାଇଁ ରଦ୍ଦ କରିଦିଆଯିବ। ତାପରେ ଦେଖନ୍ତୁ, ଓଭରଲୋଡିଂ ପାଇଁ ଆପଣମାନଙ୍କର 20,000 ଟଙ୍କା ମୂଳ ଜରିମାନା ରହିଛି ଏବଂ ପ୍ରତି ଅତିରିକ୍ତ ଟନ୍ ପାଇଁ 2,000 ଟଙ୍କା ଜରିମାନା ରହିଛି। ତାପରେ ଅଧିକ ଯାତ୍ରୀ ପରିବହନ କଲେ ଆପଣମାନେ ପ୍ରତି ଅତିରିକ୍ତ ଯାତ୍ରୀଙ୍କ ପାଇଁ 200 ଟଙ୍କା ଜରିମାନା ରହିଛି। ତାପରେ ବିନା ପରମିଟ୍ରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣମାନେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଜରିମାନା ଦେବେ। ତାପରେ ଆପଣମାନେ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣମାନେ ପ୍ରଥମ ଥର ପାଇଁ 5,000 ଟଙ୍କା ଜରିମାନା ଦେବେ, ଦ୍ୱିତୀୟ ଥର ପାଇଁ ଆପଣମାନେ 10,000 ଟଙ୍କା ଜରିମାନା ଦେବେ।